ନିମନ୍ତ୍ରଣ କଲେ ବସିବାକୁ ଚେୟାର ଦେଲେନି। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ବିଜେପି ସରକାର ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। କାର୍ଯ୍ୟକ୍ରମକୁ ମେୟରଙ୍କୁ ନିମନ୍ତ୍ରଣ କରି ଚେୟାର ଦିଆଯାଇନଥିବା ସୁଲୋଚନା ଦାସ କହିଛନ୍ତି। ସେମାନେ ଜନପ୍ରତିନିଧିଙ୍କୁ ଅପମାନ କରିବା ସହ ଗଣତନ୍ତ୍ରକୁ ଅସମ୍ମାନ କରିଥିବା ଅଭିଯୋଗ କରିଛନ୍ତି। ସେପଟେ କାର୍ଯ୍ୟକ୍ରମ ବିଭାଗୀୟ ଅଧିକାରୀମାନେ ଆୟୋଜନ କରିଥିଲେ ବିଏମ୍ସିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଥିବା ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ମେୟରଙ୍କୁ ଅସମ୍ମାନ। ଲୋକସେବା ଭବନରେ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ତାଙ୍କୁ ବସିବା ପାଇଁ ଚେୟାର ଦିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ଜନପ୍ରତିନିଧିଙ୍କୁ ନିର୍ବାଚନରେ ଭୋଟ ଦେଇ ପଠାଇଛନ୍ତି ଲୋକେ, କାର୍ଯ୍ୟକ୍ରମକୁ ଡାକି ଅପମାନିତ କରିଥିବା ସୁଲୋଚନା କହିଛନ୍ତି। ଯେଉଁଠି ମେୟରଙ୍କୁ ସମ୍ମାନ ନାହିଁ ସେଠି କର୍ପୋରେଟରଙ୍କୁ କି ସମ୍ମାନ ମିଳିବ? ଭୁବନେଶ୍ୱରର ପ୍ରଥମ ନାଗରିକଙ୍କ ପାଇଁ ଚେୟାର ନାହିଁ। ବିଜେପି ସରକାର ଗଣତନ୍ତ୍ରକୁ ସମ୍ମାନ ଦେଇ ଜାଣିନଥିବା ମେୟର ସୁଲୋଚନା ଦାସ କହିଛନ୍ତି। ଇନ୍ଭିଟେସନଟେ ଦେଇଛନ୍ତି ଅଥଚ ଚେୟାର ନାହିଁ। ଭୁବନେଶ୍ୱର ପ୍ରଥମ ନାଗରିକ ତାଙ୍କ ପାଇଁ ଚେୟାର ରହିବନି, ସେଠି ଯାଇକି ଆମେ କ'ଣ କରିବୁ? ସେଇଟା ଡାକିକି ଅପମାନ ଦେବା ବ୍ୟତୀତ ଅଲଗା କିଛି ନୁହେଁ। ଏଇଟା ତାଙ୍କ କୌଣସି ଏବେ କେବେ ଓଡ଼ିଶା ଇତିହାସରେ ଏମିତି କେବେ ହେଇନଥିଲା, ପ୍ରଥମ ଥର ପାଇଁ। ଏଇଠୁ ହିଁ ଜଣାପଡ଼ୁଛି ସେମାନେ ଗଣତନ୍ତ୍ରକୁ କେମିତି ସମ୍ମାନ ଦେଇ ଶିଖିଛନ୍ତି। କ'ଣ କହିଲେ ମନ୍ତ୍ରୀ? କୌଣସି ଜନପ୍ରତିନିଧିଙ୍କୁ ଡାକି ଚେୟାର ଦିଆନଯିବା ଓଡ଼ିଶା ଇତିହାସରେ ପ୍ରଥମ ବୋଲି ମେୟର କହିଛନ୍ତି। ତାଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଅସମ୍ମାନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ବିଭାଗୀୟ ଅଧିକାରୀମାନେ ଆୟୋଜନ କରିଛନ୍ତି। ରାଜ୍ୟର ସମସ୍ତ ପୌର ପରିଷଦ ଓ ମହାନଗର ନିଗମରେ କାର୍ଯ୍ୟକ୍ରମ ପାଳନ ହେଉଛି। ବିଏମ୍ସିରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମେୟର ଉପସ୍ଥିତ ରହିବା ସମ୍ଭବ ହୋଇପାରିନଥାନ୍ତା ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। अधिकारी माने करुछंती मते लागुची आज जेहेतु तांकर सकाळ बेळा मध्ये प्रोग्राम थिला से माने आज भी तांकर पालन करुछंती कोठी बीएमसी रे तणु जे जहार बीएमसी रे सीएमसी रे जेते कॉर्पोरेशन अछि जेते म्युनिसिपालिटी अछि सब जागा रे से माने मते तांकर दिवस को पालन करुछंती तणु से केमति जणे जणे आसीकिटी रहबा मते तो लागु नाही तणु से सेमति केबे भाबि नथियो मते लागुची से विषय रे कथा हेबी जो ଅଫିସିଆଲ ଷ୍ଟାଫ୍ ମାନେ ଏତେ କରୁଛନ୍ତି ପ୍ରୋଗ୍ରାମଟା, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିବି ଏ ବିଷୟଟା, ଯଦି ତାଙ୍କର ଆଗ୍ରହ ଥିବ ନିଶ୍ଚିତ ରଖିବା କଥା। ମେୟରଙ୍କୁ ଅସମ୍ମାନ କାହିଁକି? ପ୍ରତିଟି ସ୍ତରର ଶାସନ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, ହେଲେ ଏଭଳି ଦିନରେ ବି ମେୟରଙ୍କୁ ଅସମ୍ମାନ କରାଯିବା ଦୁର୍ଭାଗ୍ୟଜନକ ବୋଲି କର୍ପୋରେଟର କହିଛନ୍ତି। ସରକାର ବଦଳିଲେ ନୀତିନିୟମ ବଦଳିବା ଉଚିତ ନୁହେଁ। ମହିଳା ସଶକ୍ତିକରଣ କଥା କହୁଥିବା ବିଜେପି ସରକାର ମହିଳା ମେୟରଙ୍କୁ ଇଏ କେଉଁଭଳି ସମ୍ମାନ ଦେଉଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ବିଏମ୍ସି କର୍ପୋରେଟରମାନେ ବର୍ଜନ କରିଛନ୍ତି। ଅପରାଜିତା ପ୍ରକାଶ କରିଥିଲେ କ୍ଷୋଭ। ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ ନ ଡାକିବା ନେଇ ସେତେବେଳେ ସରଗରମ ହୋଇଥିଲା ରାଜଧାନୀ ରାଜନୀତି। ପ୍ରଥମ ଥର ପାଇଁ ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିମନ୍ତ୍ରଣ କାର୍ଯ୍ୟସୂଚୀରେ ନାଁ ନଥିବା ନେଇ ଅସନ୍ତୋଷ ଝାଡ଼ିଥିଲେ ଅପରାଜିତା। ଆଉ ଏବେ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସକୁ ଡାକି ଚେୟାର ନଦେବା ନେଇ ଅଭିଯୋଗ କରିଛନ୍ତି ଭୁବନେଶ୍ୱର ମେୟର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।